ବନ୍ଧୁତା ଗୋଟିଏ ଏମିତି ଏକ ସମ୍ପର୍କର ନାଁ ଯାହା ଦୁଇଟି ହୃଦୟର ମିଳନରେ ଗଢ଼ି ଉଠିଥାଏ। ସୁଖ ଦୁଃଖ ହସ ଖୁସିକୁ ନେଇ ଯିଏ ଆମ ସହିତ ପାଦରେ ପାଦ ମିଶାଇ ଚାଲିଥାଏ। ହେଲେ ସେ ବନ୍ଧୁ ଯଦି ତୁମକୁ ଆଗରେ ଗୋଲାପ ଧରାଇ ପଛରେ ଛୁରୀ ମାରି ଆଘାତ କରେ ନା, ତା ଯନ୍ତ୍ରଣାକୁ ସହିବା ସତରେ ବହୁତ କଷ୍ଟ ହୁଏ। ପ୍ରକୃତ ବନ୍ଧୁ ତ ସିଏ ଯିଏ ବର୍ଷା ପାଣିରେ ବି ତୁମ ଆଖିର ଲୁହକୁ ବୁଝିପାରୁଥିବ ଆଉ ଲୋକଙ୍କ ଭିଡ଼ ଭିତରେ ତୁମର ମୌନତାର କାରଣ ଜାଣିପାରୁଥିବ। କିନ୍ତୁ ଯଦି କେହି ତୁମ ସବୁ ଦୁର୍ବଳତା ଜାଣିବା ପରେ ତୁମ ସହିତ ବିଶ୍ୱାସଘାତ କରେ, ତାକୁ ଆମେ କେଉଁ ନାମ ଦେବା? ଏଇ ଯେମିତି କୋଏଲେବେ ବବ୍ଲି ମନରେ ଥିବା ଦୁର୍ବଳତାର ଫାଇଦା ଉଠାଇ ସେମାନଙ୍କ ମଝିରେ ଏକ ବଡ଼ ପାଚେରୀ ଗଢ଼ିବାକୁ ଆରମ୍ଭ କରିସାରିଛି। ସତରେ କ'ଣ ସେ ଏବେ ବଣ୍ଟି ପାଖରୁ ବବ୍ଲିକୁ ଅଲଗା କରିଦେବ? ବଣ୍ଟି ମନରେ ବିଷ ଭରିଦେବା ପରେ କୋଏଲ କ'ଣ ଏବେ ବବ୍ଲିର ମନକୁ ବି ବଦଳାଇ ପାରିବ? ସେ କଥା ଜାଣିବା ପାଇଁ ଆସନ୍ତୁ ଦେଖିବା କୋଏଲ ନିଜର ସ୍ୱାର୍ଥ ହାସଲ କରିବା ପାଇଁ କେତେ ତଳକୁ ଯାଇପାରୁଛି। ଏଇ ତ ଭଲ ସୁଯୋଗ ମିଳିଛି, ଆଜି ବବ୍ଲି ମୁଣ୍ଡରେ ପୁରା ବିଷ ମଞ୍ଜି ବୁଣିଦେବି। ବବ୍ଲି ତୁ ସେତେବେଳେ ବହୁତ କାନ୍ଦିଲୁଣି, ପ୍ଲିଜ୍ ଆଉ କାନ୍ଦ ନା। ତୋ ଆଖିରେ ଏମିତି ଲୁହ ଦେଖି ସତରେ ମୋତେ ବହୁତ କଷ୍ଟ ହେଉଛି। ନାଇଁ କିଛି ନାହିଁ, ତୁ ଯା, ମୁଁ ତୋ ସହିତ ପରେ କଥା ହେବି। ହଉ ଠିକ୍ ଅଛି। ଆରେ ଇଏ କ'ଣ ମୋତେ ବିଦା କରିଦେଲା, ତାକୁ କହିବି କେମିତି? ହଉ ଯାଉଛି, ସୁବିଧା ଦେଖି କହିବି। କୋଏଲ। ହଁ ବବ୍ଲି। ଟିକେ ଶୁଣ, ଇଏ କ'ଣ ମୋତେ ପଛରୁ ଡାକିଲାଣି, ଦେଖେ କ'ଣ କହୁଛି। ହଁ ବବ୍ଲି, କ'ଣ ହେଲା ମୋତେ ଡାକିଲୁ ଯେ? ଓହୋ, ତୁ ଆଗେ ତୋ କାନ୍ଦ ବନ୍ଦ କରତ, ମୋତେ ବି ଜମା ଭଲ ଲାଗୁନି। ମୋ ଗେଲି ସାଙ୍ଗଟା ବା, ପ୍ଲିଜ୍ ଆଉ କାନ୍ଦନି। ତୁ କ'ଣ ଗୋଟେ କହିବୁ ବୋଲି କହୁଥିଲୁ ନା? ଥାଉ, ଏବେ ତୁ ଟେନସନ୍ରେ ଅଛୁ, କହିବାଟା ଠିକ୍ ହେବନି ନା। ତୁ ଏବେ କହ, ତୁ ଆଗେ ମୋତେ କଥା ଦେ, ରାଗିବୁନି କି ଜିଜୁକୁ କିଛି କହିବୁନି? ନା କିଛି କରିବୁନି, ଜିଜୁଙ୍କର ଟିକେ ଝିଅ ଦୋଷ ଅଛି ମୋତେ ଲାଗୁଛି, ତାଙ୍କର ବହୁତ ଝିଅଙ୍କ ସହିତ ସମ୍ପର୍କ ଅଛି। ହେଲେ ଏ କଥା ତୁ କେମିତି ଜାଣିଲୁ? ମୋତେ ସବୁଦିନ ରାତି ଗୋଟାଏ ପରେ କଲ୍ କରନ୍ତି କଥା ହେବା ପାଇଁ, ତୋ ସହିତ କଥା ହେଇ ତୁ ଶୋଇସାରିଲା ପରେ ମୋତେ କଲ୍ ଲଗାନ୍ତି, ପୁଣି ମୋ ସହିତ କଥା ହଉ ହଉ ଫୋନ୍କୁ ହୋଲ୍ଡ କରି କରି ଆଉ କାହା ସହିତ କଥା ହୁଅନ୍ତି। ଏତେ ରାତିରେ କ'ଣ ଆଉ ଅଫିସ୍ କାମ ପାଇଁ କଲ୍ ଆସୁଥିବ? ତତେ ସବୁଦିନ ରାତିରେ କଲ୍ କରୁଛନ୍ତି ବୋଲି ତୁ କାହିଁ ମୋତେ କହିନୁ ତ? ତୁ କାଳେ ଖରାପ ଭାବିବୁ ସେଥିପାଇଁ କହିନଥିଲି, ହେଲେ ଆଜି ତୋର ଏଇ ଅବସ୍ଥା ଦେଖି ମୋତେ ଭଲ ଲାଗିଲାନି, ସେଥିପାଇଁ ସବୁ କହିଦେବି ଭାବିଲି ଆଉ। ତୋ ସହିତ କ'ଣ କଥା ହୁଅନ୍ତି ସେ? ନାହିଁ, ମୋ ସହିତ ଏମିତି କଥା ହୁଅନ୍ତି, ବୁଲେଇ ବଙ୍କେଇ ମୁଁ କିଛି ସମୟ କଥା ହୁଏ ଆଉ, ତାପରେ ନିଦ ଆସିଲାଣି କହି ଶୋଇପଡ଼େ। ସେତିକି ନୁହେଁ, ମୋତେ ଆଉ ଯାହା ଖରାପ କଥା ବୁଲେଇ ବଙ୍କେଇ କହିଛନ୍ତି ମୁଁ କହିବାଟା ଠିକ୍ ହେବନି। ତୁ ତାକୁ ଯେମିତି ବିଶ୍ୱାସ କରୁଛୁ ସେ ତୋ ବିଶ୍ୱାସରେ ବିଷ ଦଉଛି। ସେ ତୋ ସହିତ ବି ଏମିତି କଥା ହଉଛନ୍ତି ତୁ ମୋ ବେଷ୍ଟ ଫ୍ରେଣ୍ଡ ବୋଲି ଜାଣିଲା ପରେ ବି? ହଉ, ମୁଁ ତାଙ୍କୁ ଦଉଛି। ନା ବବ୍ଲି, ତୁ ତାକୁ କିଛି କହିବୁନି, ତୁ ଚୁପଚାପ ରହ, ଫୋନ୍ କଲେ ଉଠେଇବୁ ନାହିଁ, ଏମିତି କଲେ ତ କାମ ସରିଲା, ତୁ ଝଗଡ଼ା କରିବା କ'ଣ ଦରକାର? ଠିକ୍ କହିଛୁ, ମୁଁ ଚୁପଚାପ ରହିଯିବି। ସେ ମୋ ସହିତ ଏମିତି କରିବେ ମୁଁ ଭାବିନଥିଲି, ମୁଁ ତାଙ୍କୁ କେତେ ଭଲ ପାଉଥିଲି ସେ ପୁଣି ଏତେ ଖରାପ, ପୁଣି ମୋ ବେଷ୍ଟ ଫ୍ରେଣ୍ଡକୁ ଲାଇନ୍ ମାରୁଛନ୍ତି, ଏମିତି କୋଉ ଟକାକୁ ଭରସା ନାହିଁ, ଆଉ ଜମା କଲ୍ କରିବିନି। ଆଜି ସବୁ ଖେଳ ଶେଷ କରିଦେଲି, ଖାଲି ବାକି ରହିଲା ମୁଁ ଧୀରେ ଧୀରେ କଥା ହେଇ ପ୍ରପୋଜ୍ କରିଦେଲି, ଆଉ ତାପରେ ମୁଁ ବଣ୍ଟି ମନରେ ରାଣୀ ହେଇ ବସିଲି। ଦୁଇଟା ହେଲାଣି, ବବ୍ଲି କଲେଜରୁ ଆସିସାରିବଣି, ହେଲେ ମୋତେ କାହିଁ କଲ୍ କରିନି? ମୁଁ ଟିକେ ଲଗେଇ ଦିଏ ନା, ଥାଉ ଦେଖିବା ସେ କେତେବେଳେ କଲ୍ କରୁଛି। ନା, ମୁଁ ଲଗେଇ ଦିଏ, ସକାଳେ ରାଗରେ କେତେ କଥା କହିଦେଲି, ସେ କାଳେ ରାଗି ଯାଇଥିବ। ହଉ, ଆଉ ଟିକେ ଅପେକ୍ଷା କରେ, କାଳେ ଲେଟ୍ରେ ଆସିଥିବ। ନା, ତାର ତ କେବେ ଏତେ ଲେଟ୍ ହୁଏନି, କିନ୍ତୁ ସେ ତ କଲେଜରୁ ଆସିଲେ ସଙ୍ଗେ ସଙ୍ଗେ ମୋତେ କଲ୍ କରିଦିଏ, ହେଲେ ଆଜି କାହିଁ ଲଗାଉନି? ଆଜି ଯାଇଛି ବୋଧେ, ମୁଁ ଟିକେ ଲଗେଇ ଦିଏ। ସେ କ'ଣ କଲ୍ ରିସିଭ୍ କରୁନି? ସତରେ ବହୁତ ରାଗି ଯାଇଛି ବୋଧେ, ସକାଳେ ମୋର ତାପରେ ଏମିତି ରାଗିବାର ନଥିଲା, ଆଜି ସତରେ ବହୁତ ରାଗିଗଲି। ସେ କୋଏଲ କେତେ ସତ କହୁଛି କେତେ ମିଛ
ମୁଁ ଜାଣିବାର ଥିଲା, ତାପରେ ରାଗିଥିଲେ ଚଳିଥାନ୍ତା। କେତେ କଲ୍ କରୁଛ କର, ଆଜିଠୁ ତମ ସହିତ ଆଉ ଜମା କଥା ହେବିନି। ମୋ ସହିତ ଏମିତି ନାଟକ କରୁଛନ୍ତି ହେଲେ ମୋ ପଛରେ ନୂଆ ନୂଆ ଝିଅ ଦେଖି ଗପୁଛନ୍ତି। ଆରେ ଏତେ ରିଙ୍ଗ କଲିଣି, ଆଜି ଜମା କଲ୍ ରିସିଭ୍ କରୁନି, ଆଉ ଥରେ କରେ। ଇଏ କ'ଣ, ଶେଷରେ ବବ୍ଲି ବି ସେ କାଳନାଗୁଣୀର ମାୟାଜାଲରେ ଫସିଗଲା, ଆଉ ତା ମୁହଁରୁ ସେ ମିଛ କଥା ଶୁଣି ସେ ବି ବଣ୍ଟି ପାଖରୁ ଦୂରେଇଗଲା। ସତରେ କ'ଣ ଏ ଦୁଇ ଜଣ ଆଉ କେବେ କଥା ହେବେନି? ଏ ପ୍ରଶ୍ନ ହୁଏତ ଆମ ସମସ୍ତଙ୍କ ମନକୁ ବାରମ୍ବାର ଆସୁଥାଇପାରେ, କିନ୍ତୁ ଏବେ ବବ୍ଲି ଉପରେ ରାଗ ଅଭିମାନ କରିଥିବା ବଣ୍ଟି ତା ମନର ନାୟିକା ବବ୍ଲି ସହିତ ଥରେ କଥା ହେବାକୁ ଅପେକ୍ଷା କରି ବସିଛି। ନା ବବ୍ଲି ତାକୁ କଲ୍ କରୁଛି, ନା ତା ଫୋନ୍ କଲ୍କୁ ରିସିଭ୍ କରୁଛି। ପ୍ରକୃତ ଦୁଃଖ ତ ଆମକୁ ସେତେବେଳେ ଲାଗିଥାଏ ଯେତେବେଳେ ଆମେ ଆମ ପ୍ରିୟ ମଣିଷ ସହିତ କଥା ହେବାକୁ ଚାହୁଁଥାଉ ଆଉ ସେ ଆମକୁ ଇଗ୍ନୋର କରିଥାଏ। ଯେମିତି ବବ୍ଲି ଆଜି ବଣ୍ଟିର କଲ୍ ଦେଖି ଆଖି ଫେରାଇ ନେଉଛି, ସତରେ କ'ଣ ଏ ଦୁହିଁଙ୍କର ସମ୍ପର୍କ ଏତିକିରେ ଶେଷ ହୋଇଯିବ, ନା ବଣ୍ଟି ବବ୍ଲି ମଧ୍ୟରେ ଉଠିଥିବା ଏହି ଭୁଲ ବୁଝାମଣାର ପାଚେରୀ ଏତିକିରେ ଭାଙ୍ଗିଯିବ? ଦେଖିବା ପାଇଁ ଅପେକ୍ଷା କରନ୍ତୁ ଆମର ଆଗାମୀ ଅଧ୍ୟାୟକୁ।